ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରେରଣା ସ୍କଲାରସିପ୍ ସ୍କିମ୍ ବିଷୟରେ ଜଣାଇବି। ଆବେଦନ କରିବା ପାଇଁ ପ୍ରଥମେ ଆପଣ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର, ଅର୍ଥାତ୍ ଓଡ଼ିଶାରେ ଆପଣଙ୍କ ଘର ହୋଇଥିବା ଦରକାର। ଏଥିପାଇଁ ଏସ୍ସି ଏସ୍ଟି ଏସ୍ସିବିସି ଓବିସି ଜେନେରାଲ କ୍ୟାଣ୍ଡିଡେଟ୍ ପିଲା ପ୍ରତ୍ୟେକ ପିଲା ଏଥିପାଇଁ ଆବେଦନ କରିପାରିବେ। ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ କ୍ଷେତ୍ରରେ ରହିଛି ଯେଉଁମାନଙ୍କର ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ଙ୍କର ପିତାମାତାଙ୍କର ଅର୍ଥାତ୍ ପ୍ୟାରେଣ୍ଟସ୍ଙ୍କ ବାର୍ଷିକ ଆୟ ଯଦି 250,000 ମଧ୍ୟରେ ହୋଇଥିବ ତାହେଲେ ଏଥିପାଇଁ ସେମାନେ ଆବେଦନ କରିପାରିବେ। ଓବିସି ଏସ୍ସିବିସି ପିଲାଙ୍କ କ୍ଷେତ୍ରରେ ପିତାମାତାଙ୍କ ବାର୍ଷିକ ଆୟ 150,000 ମଧ୍ୟରେ ହୋଇଥିବା ଦରକାର। ତା ସହିତ ସେମାନେ ପ୍ରିଭିୟସ୍ ଏକ୍ଜାମ୍ରେ 50% ମାର୍କ ରଖି ପାସ୍ କରିଥିବା ଦରକାର, ଅର୍ଥାତ୍ ଯଦି ଆପଣ ବର୍ତ୍ତମାନ ପ୍ଲସ୍ ଥ୍ରୀ ପଢ଼ୁଛନ୍ତି ତାହେଲେ ପ୍ଲସ୍ ଟୁରେ ଯଦି ଆପଣ 50% ମାର୍କ ରଖିଛନ୍ତି ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ସେହିଭଳି ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ କ୍ଷେତ୍ରରେ ରହିଛି, ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ଗୋଟେ କ୍ୟାଟେଗୋରି ରହିଛି, ତା ହେଉଛି ଇବିସି କ୍ୟାଟେଗୋରୀ, ଅର୍ଥାତ୍ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ୍। ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କର ପିତାମାତାଙ୍କ ବାର୍ଷିକ ଆୟ 100,000 ମଧ୍ୟରେ ହୋଇଥିବ ସେମାନେ କ୍ୟାଟେଗୋରି ବିଲଙ୍ଗ କରିବେ, ଅର୍ଥାତ୍ କ୍ୟାଟେଗୋରି ଯିବେ। ତା ସହିତ ଜେନେରାଲ କ୍ୟାଟେଗୋରି ପିଲା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଯଦି ବର୍ତ୍ତମାନ ପଢ଼ୁଛନ୍ତି ସେମାନେ ହିଁ ଏଥିପାଇଁ ଆବେଦନ କରିପାରିବେ। ଯଦି ଆପଣ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ଜେନେରାଲ କ୍ୟାଟେଗୋରିର ଯେକୌଣସି ପ୍ରାର୍ଥୀ ଯଦି ଆପଣ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ ନାହିଁ। ଏସ୍ସି ଏସ୍ଟି ଓବିସି ଏସ୍ସିବିସି ପିଲାଙ୍କ ପାଇଁ ଏଭଳି କୌଣସି ନିୟମ ନାହିଁ, ଆପଣ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ପଢ଼ୁଥିଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏସ୍ଟି କାଟେଗୋରି ବିଲଙ୍ଗ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଏ ସ୍କିମ୍ ମାଧ୍ୟମରେ ଯେଉଁମାନଙ୍କର ପିତାମାତାଙ୍କ ଇନକମ୍ 250,000 ମଧ୍ୟରେ ହୋଇଥିବ ତା ସହିତ ଆପଣ ଓଡ଼ିଶାର ସ୍ଥାୟୀ ବାସିନ୍ଦା ରହିଥିବେ ଏବଂ ଆପଣଙ୍କର ନ୍ୟାସନାଲ ଲେବୁଲ ଇନଷ୍ଟିଚ୍ୟୁଟ୍ରେ ଯଦି ଆପଣ ପଢ଼ୁଛନ୍ତି ତାହେଲେ ଏ ସ୍କିମ୍ ମାଧ୍ୟମରେ ଆପଣଙ୍କୁ ଯାହା ମାସିକ ଆଲାଉନ୍ସ ରହିବ ତାହା ମଧ୍ୟ ଦିଆଯିବ। ତା ସହିତ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ସ୍କିମ୍, ଅର୍ଥାତ୍ ଆପଣଙ୍କୁ ଆର୍ଥିକ ରୂପେ ମଧ୍ୟ ସାହାଯ୍ୟ କରାଯିବ। ଆବେଦନ କରିବା ପାଇଁ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପିଡିଏଫ୍ ଲିଙ୍କ୍ଟି ପାଇବେ, ତା ସହିତ ଅନଲାଇନ୍ ଆପ୍ଲାଏ କରିବା ଲିଙ୍କ୍ଟି ମଧ୍ୟ ପାଇବେ। ଲିଙ୍କ୍ରେ କ୍ଲିକ୍ କରିବା ପରେ ଆପଣଙ୍କ ଏହି ପେଜ୍ଟି ଓପନ୍ ହେବ, ଯେଉଁଠି ଆପଣ ସ୍କିମ୍ ଦେଖିପାରୁଥିବେ। ପ୍ରଥମେ ଆପଣ ସ୍କିମ୍ରେ କ୍ଲିକ୍ କରିବେ, ତାପରେ ଏଠି ନୂଆ ପେଜ୍ଟି ଓପନ୍ ହେବ, ଯେଉଁ ପେଜ୍ରେ ଆପଣ ଏଠି ଲେଖା ହେଇଛି କେଉଁ କାଟେଗୋରି ଆପଣ ବିଲଙ୍ଗ କରୁଛନ୍ତି, ଏସ୍ସି ଏସ୍ଟି ଏସ୍ସିବିସି ଏବଂ ଇବିସି ଯାହାକି ଜେନେରାଲ ପ୍ଲାନ୍ ପାଇଁ ରହିଛି। ତେଣୁ ଇବିସିରେ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି, ଇବିସିରେ ଆପଣ କ୍ଲିକ୍ କଲେ ଆକାଡେମିକ ଇୟର 2018-19 କ୍ଲିକ୍ କଲେ, ତାପରେ କ୍ଲିକ୍ କରିବେ ସ୍କଲାରସିପ୍ ସ୍କିମ୍ ଡିଟେଲ୍ସରେ। ତାପରେ ଆପଣଙ୍କ ପେଜ୍ରେ ଡିଟେଲ୍ସ ଖୋଲିଯିବ, ଯେଉଁଠି ଆପଣ ଲେଖା ହେଇଛି ଆପଣଙ୍କ ପିତାମାତାଙ୍କ ଆୟ 100,000 ମଧ୍ୟରେ ହେଇଥିବା ଦରକାର। ଗ୍ରୁପ୍ 1, ଗ୍ରୁପ୍ 2, ଗ୍ରୁପ୍ 3, ଗ୍ରୁପ୍ 4 ରହିଛି। ଗ୍ରୁପ୍ 1 କେଉଁ କେଉଁ ସବଜେକ୍ଟ ରହିଛି ନା, ଗ୍ରୁପ୍ 1 କୋର୍ସ ରହିଛି ଆପଣଙ୍କ PhD ରହିଛି, ତା ସହିତ ଆପଣଙ୍କର ଡେଣ୍ଟାଲ ଇଞ୍ଜିନିୟରିଂ ଫ୍ୟାସନ୍ ଟେକ୍ନୋଲୋଜି ଫିସେରି ଫରେଷ୍ଟ୍ରି ହୋମିଓପାଥି ହର୍ଟିକଲଚର ହୋଟେଲ ମ୍ୟାନେଜମେଣ୍ଟ ମେଡିକାଲ MCA ମ୍ୟାନେଜମେଣ୍ଟ ଏଭଳି ସବୁ ରହିଛି। ଗ୍ରୁପ୍ 2, ଗ୍ରୁପ୍ 3, ଗ୍ରୁପ୍ 4 ମଧ୍ୟ ଦେଖିବା ଡିଟେଲ୍ସ ଦେଖିପାରୁଥିବେ ଆପଣ, ଭିନ୍ନ ଭିନ୍ନ କୋର୍ସ ରହିଛି ତା ଭିନ୍ନ ଭିନ୍ନ ଗ୍ରୁପ୍ରେ ତାକୁ ବଟା ହେଇଛି। ଧରନ୍ତୁ ଆପଣ ଇଞ୍ଜିନିୟରିଂ ବର୍ତ୍ତମାନ କରୁଛନ୍ତି ଯାହାକି ଗ୍ରୁପ୍ 1 ରହିଛି, ତାହେଲେ ଆପଣ କେତେ ଆଲାଉନ୍ସ ମିଳିବ ନା ଯଦି ଆପଣ ଗ୍ରୁପ୍ 1 ରହିଛନ୍ତି ଇଞ୍ଜିନିୟରିଂ କରୁଛନ୍ତି ଆଉ ପୁରୁଷ କ୍ୟାଣ୍ଡିଡେଟ୍ ଆପଣ ଅଟନ୍ତି ଆଉ ଯଦି ହଷ୍ଟେଲ ଆପଣ ତା ସହିତ ରହୁଛନ୍ତି ତାହେଲେ ଆପଣଙ୍କ ମାସିକ ଆଲାଉନ୍ସ ରହିବ 750 ଟଙ୍କା ଏବଂ ଯଦି ଆପଣ ହଷ୍ଟେଲ ରହୁନାହାନ୍ତି ବାହାରେ ରହୁଛନ୍ତି ତାହେଲେ ଆପଣ 350 ଟଙ୍କା ଆଲାଉନ୍ସ ରହିବ। ସେଭଳି ମହିଳା କ୍ୟାଣ୍ଡିଡେଟ୍ ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି ହଷ୍ଟେଲରେ ରହୁଛନ୍ତି ତାଙ୍କୁ ମଧ୍ୟ 750 ଟଙ୍କା ଆଲାଉନ୍ସ ରହିବ, ବାହାରେ ରହୁଥିଲେ 350 ଟଙ୍କା ଆଲାଉନ୍ସ ରହିବ। ଯଦି ଆପଣ ଏସ୍ସି କାଟେଗୋରି ବିଲଙ୍ଗ କରୁଛନ୍ତି ଏବଂ ଆପଣ ନର୍ସିଂ କରୁଛନ୍ତି ଯାହାକି ଗ୍ରୁପ୍ 2 ଯାଉଛି, ତ ଗ୍ରୁପ୍ 2 ଆପଣ ରହିବ ଆଲାଉନ୍ସ ରହିବ ଆପଣଙ୍କର। ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ ଅଟନ୍ତି ଏବଂ ହଷ୍ଟେଲରେ ରହୁଛନ୍ତି ତାହେଲେ ଆଲାଉନ୍ସ ପାଇବେ ଆପଣ 1,000 ଟଙ୍କା ଏବଂ ଯଦି ଆପଣ ବାହାରେ ରହୁଛନ୍ତି ତାହେଲେ ଆପଣ 530 ଟଙ୍କା ଆଲାଉନ୍ସ ରହିବ। ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଆଲାଉନ୍ସ ଏକା ହିଁ ରହିଛି। ସେହିଭଳି ଯଦି ଆପଣ ଏସ୍ଟି କାଟେଗୋରି ବିଲଙ୍ଗ କରୁଛନ୍ତି ଆଉ ଆପଣ ଧରିନିଅନ୍ତୁ ଆପଣ ପ୍ଲସ୍ 3 କରୁଛନ୍ତି ଯାହାକି ଗ୍ରୁପ୍ 3 କୋର୍ସ ଅଟେ, ସେଠି ଆପଣଙ୍କ ଆଲାଉନ୍ସ ରହିବ ଆପଣଙ୍କର ପୁରୁଷ କ୍ୟାଣ୍ଡିଡେଟ୍ କ୍ଷେତ୍ରରେ ଆଲାଉନ୍ସ ରହିବ ହଷ୍ଟେଲରେ ରହୁଥିଲେ 1,000 ଟଙ୍କା ଏବଂ ବାହାରେ ରହୁଥିଲେ ଆପଣ ପାଇବେ 300 ଟଙ୍କା। ସେହିଭଳି ମହିଳାଙ୍କ କ୍ଷେତ୍ରରେ ମଧ୍ୟ ସେ ଜିନିଷଟି ଏକା ହିଁ ରହିଛି। ଯଦି ଆପଣ ଓବିସି କିମ୍ବା ଏସ୍ସିବିସି କାଟେଗୋରି ବିଲଙ୍ଗ କରୁଛନ୍ତି, ଧରିନିଅନ୍ତୁ ଆପଣ ପଢ଼ୁଛନ୍ତି ପ୍ଲସ୍ 2 କିମ୍ବା ଫାର୍ମାସି ପଢ଼ୁଛନ୍ତି ଯାହାକି ଗ୍ରୁପ୍ 4 ରହିଛି, ତାହେଲେ ଏଠି ଆପଣଙ୍କ ଆଲାଉନ୍ସ ରହିବ ମାସିକ ଆଲାଉନ୍ସ ରହିବ ପୁରୁଷ ଏବଂ ମହିଳା ଉଭୟ ପାଇଁ ସମାନ ରହିଛି। ଆଲାଉନ୍ସ ରହିଛି 260 ଟଙ୍କା, ଯଦି ଆପଣ ହଷ୍ଟେଲ ରହୁଛନ୍ତି ବାହାରେ ରହିଲେ ଆପଣ ପାଇବେ 160 ଟଙ୍କା ଆଲାଉନ୍ସ ରହିଛି। ତାପରେ ଜାଣିବା ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି ତା ଏହି ସ୍କିମ୍ ମାଧ୍ୟମରେ ରେଜିଷ୍ଟର ହୋଇଛି କି ନାହିଁ। ଏଠି ଆପଣ ଦେଖିପାରୁଥିବେ ରେଜିଷ୍ଟର ଇନଷ୍ଟିଚ୍ୟୁଟ୍ ଲେଖା ହେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପେଜ୍ଟି ଓପନ୍ ହେବ, ଏଠି ଆପଣ ଡିଷ୍ଟ୍ରିକ୍ଟ ତା ତହସିଲ ରହିଛି ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଯେଉଁ ତହସିଲ ଅବସ୍ଥିତ ଏବଂ ତାହା ଯେଉଁ ଡିଷ୍ଟ୍ରିକ୍ଟ ରହିଛି ତାଠି ଆପଣ କ୍ଲିକ୍ କରି ଜାଣିପାରିବେ। ଉଦାହରଣ ସ୍ୱରୂପ ଯଦି ଧରିନିଅନ୍ତୁ ଆପଣ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ରହିଛି ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ, ମୁଁ ଏଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଦେଲି ତହସିଲ ଭୁବନେଶ୍ୱର ଦେଲି, ତାପରେ ଲେଖିଲି ସୋ ଲିଷ୍ଟ ଅଫ୍ ଇନଷ୍ଟିଚ୍ୟୁଟ୍। ଏ ଡିଟେଲ୍ସ ଦେଖିପାରୁଥିବେ ଆପଣ ପାଖାପାଖି କେତେ ଇନଷ୍ଟିଚ୍ୟୁଟ୍, ମୁଁ କହିଦେଉଛି ଆପଣଙ୍କୁ 369 ଇନଷ୍ଟିଚ୍ୟୁଟ୍ ରହିଛି। ଆସନ୍ତୁ ଜାଣିବା ଆପଣ ଏଥିପାଇଁ କିପରି ଆବେଦନ କରିବେ। ପ୍ରଥମେ ଆପଣ ଲଗ୍ଇନ୍ ଅପ୍ସନ୍ରେ କ୍ଲିକ୍ କରିବେ, କ୍ଲିକ୍ କରିବା ଆପଣ ପେଜ୍ଟି ଓପନ୍ ହେବ ଯେଉଁଠି ଲେଖା ହେଇଛି ୟୁଜର୍ ନେମ୍ ପାସୱାର୍ଡ଼। ଯଦି ଆପଣ ରିନୁଆଲ୍ ପାଇଁ ଆବେଦନ କରୁଛନ୍ତି ତାହେଲେ ଆପଣଙ୍କ ପାଖରେ ଅଲରେଡ଼ି ୟୁଜର୍ ନେମ୍ ପାସୱାର୍ଡ଼ ଥିବ ଯାହାକୁ ଦେଇ ଆପଣ ରିନୁଆଲ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣ ନୂଆ ପ୍ରାର୍ଥୀ ଅଟନ୍ତି ତାହେଲେ ଲେଖା ହେଇଛି ନ୍ୟୁ ଷ୍ଟୁଡେଣ୍ଟ, ନ୍ୟୁ ଷ୍ଟୁଡେଣ୍ଟ ଅପ୍ସନ୍ରେ କ୍ଲିକ୍ କରିବେ। କଲାପରେ ଆପଣ ପେଜ୍ଟି ଓପନ୍ ହେବ, ଟିକ୍ ଚିହ୍ନରେ କ୍ଲିକ୍ କରିବେ, ୟେସ୍ରେ କ୍ଲିକ୍ କରିବେ, ନିଜର ଏକ୍ଜାମ୍ ପାସିଂ ଇୟର୍ 10ମ କେଉଁ ବର୍ଷ ଆପଣ ପାସ୍ କରିଛନ୍ତି ତାହା ଦେବେ, ନିଜ ରୋଲ୍ ନମ୍ବର ଦେବେ 10ମର ଏବଂ କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି ତାହା ଦେବେ, ସର୍ଚ୍ଚ ଆଣ୍ଡ ଭ୍ୟାଲିଡ଼୍ ଅପ୍ସନ୍ କ୍ଲିକ୍ କରିବେ। ତାପରେ ଗୋଟେ ଗୋଟେ ଷ୍ଟେପ୍ରେ ଆପଣ ଏଠି ଫର୍ମଟି ଭର୍ତ୍ତି କରିବେ। ଫର୍ମ ଭର୍ତ୍ତି କରିବା ପରେ ଆପଣ 40 ଷ୍ଟେପ୍ରେ ଯେଉଁ ସମ୍ପୂର୍ଣ୍ଣ ଜିନିଷଟି 40 ଷ୍ଟେପ୍ ପୂରଣ ହେବ। ପ୍ରଥମେ ଆପଣ ଅନଲାଇନ୍ ଫର୍ମଟି ଭର୍ତ୍ତି କରିବେ, ସେକେଣ୍ଡ ରହିଛି ଆପଣ ଅନଲାଇନ୍ ଫର୍ମ ଯେଉଁ ଭର୍ତ୍ତି କରିବେ ତା ହାର୍ଡ଼ କପି ନିଜ ଇନଷ୍ଟିଚ୍ୟୁଟ୍ ଯେଉଁ ବର୍ତ୍ତମାନ ଆପଣ ପଢ଼ୁଛନ୍ତି ସେଠି ଯାଇ ସବମିସନ୍ କରିବେ। ଆପଣଙ୍କ ଇନଷ୍ଟିଚ୍ୟୁଟ୍ ତାକୁ ଫରୱାର୍ଡ଼ କରିବ, ଚେକ୍ କରିବା ପରେ ଆପଣ ସେ ଜିଲ୍ଲାରେ ଯିଏ ଅଛନ୍ତି DW ଡିଷ୍ଟ୍ରିକ୍ଟ ୱେଲ୍ଫେୟାର୍ ଅଫିସର ତାଙ୍କ ପାଖକୁ ଫରୱାର୍ଡ଼ କରିବ, ସେ ସାଙ୍ଗେ ସାଙ୍ଗେ କରିବା ପରେ ଆପଣଙ୍କ ସ୍କିମ୍ରେ ଆପଣଙ୍କ ନାଁଟି ଅନ୍ତର୍ଭୁକ୍ତ ହୋଇଯିବ।
କଥା ରହୁଛି ଆପଣ ଯେତେବେଳେ ବ୍ୟାଙ୍କ ଡିଟେଲ୍ସ ଦେବେ ଫର୍ମ ଭର୍ତ୍ତି କରିବା ସମୟରେ ସମ୍ପୂର୍ଣ୍ଣ ଠିକ୍ରେ ଦେବେ, କିଛି ଭୁଲ ଯେମିତି କରିବେନି। ଡେଟ୍ କଥା ଯଦି କହିବା ନିଜ ସ୍କ୍ରିନ୍ରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୂର୍ବରୁ ଆପଣଙ୍କ ଫ୍ରେଶ୍ ଆପ୍ଲିକେସନ୍ ଏବଂ ରିନୁଆଲ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଥିଲା 15 ଅକ୍ଟୋବର 2018, କିନ୍ତୁ ସେଇଟା ହିଁ ଏକ୍ସଟେଣ୍ଡ ହୋଇଯାଇଛି, ଯାହାକି ହୋଇଛି 30 ନଭେମ୍ବର 2018। ତେଣୁ 30 ନଭେମ୍ବର 2018 ଭିତରେ ଆପଣ ଅନଲାଇନ୍ ଫର୍ମରେ ଭର୍ତ୍ତି କରିଦିଅନ୍ତୁ ଏବଂ ନିଜ ଇନଷ୍ଟିଚ୍ୟୁଟ୍ରେ ସବମିସନ୍ କରିଦିଅନ୍ତୁ। ଯଥାଶୀଘ୍ର ଆପଣ ଯେତେ ଜଲ୍ଦି କରିବେ ତା ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣଙ୍କ ଯେଉଁ ଅନେକ ଯଦି ଆପଣଙ୍କ ସନ୍ଦେହ ରହିଛି, କିଛି ଡାଉଟ୍ ରହିଛି, ଏଠି ହେଲ୍ପ ଡେସ୍କ ମଧ୍ୟ ଏଠି ଇମେଲ୍ ଆଇ ଡି ଦିଆଯାଇଛି, ଯାହାକି ହେଉଛି prerana.grievance@gmail.com। ତା ସହିତ ପ୍ରତି ଡିଷ୍ଟ୍ରିକ୍ଟର କିଏ ଡିଷ୍ଟ୍ରିକ୍ ୱେଲ୍ଫେୟାର ଅଫିସର ଅଛନ୍ତି ତାଙ୍କ ଫୋନ୍ ନମ୍ବର ତା ସହିତ ମେଲ୍ ଆଇ ଡି ମୁଁ ଆପଣଙ୍କୁ PDFରେ ରହିଛି, ଆପଣ PDFକୁ ଡାଉନଲୋଡ଼୍ କରି ଏଥିପାଇଁ ଆବେଦନ କରନ୍ତୁ।